ଆରେ କାଳିଆଇ, ରଘୁଆଇ, ବାଜେଇ, କିଏ କୋଉଠି ଅଛ ସବୁ ଆସରେ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ଆରେ ବାଜିଆ, କାଇଁ ଏ ଖରା ବେଳଟାରେ ଏଡେ ଜୋର ଡାକୁଛୁ? ହାଁ, କଣ ହେଇଛି? ଶୁଣ ସବୁ ଭାଇ ମାନେ, ମୁଁ ଏବେ ଏବେ ଖବର ନେଇ ଆସିଛି ଯେ ଆଜି ସନ୍ଧ୍ୟାରେ ଗୋଟେ ବଡ ମହାବାତ୍ୟାଟେ ସମୁଦ୍ର ଦେଇ ଆମ ଏଇପଟେ ଲ୍ୟାଣ୍ଡଫଲ୍ କରିବ, ବୁଝିଲ? ଇଲୋ ମାଲ ମାଲ, ବାତ୍ୟା! ହେ ପ୍ରଭୁ, ଏ ବାତ୍ୟାକୁ ଆମରି ଗାଁକୁ ପଠେଇଲ, କେମିତି ବଞ୍ଚିବୁ ଏବେ ଆମେ? ହେ ପ୍ରଭୁ, ତମେ ହିଁ ବଞ୍ଚାଅ ଆମକୁ। ଓହୋ ଭାଉଜ, ଟିକେ ଚୁପ୍ ରୁହ। ଆରେ ଏ ବାଜିଆ, କାଇଁ ଆମେ ତ କୋଉ ନ୍ୟୁଜରେ କି କୋଉଠି ବାତ୍ୟା କଥା ଶୁଣିନୁ। ଆଉ ହଁ, ଯଦି ବାତ୍ୟା ହବାର ଥାନ୍ତା ତାହେଲେ ସକାଳୁ ପାଗଟା ଖରାପ ଥାନ୍ତା, ହେଲେ ପାଗ ତ ଭଲ ଅଛି, ଖରା ହଉଛି। ଆରେ ତୁ କୋଉଠୁ ଏ ଖବର ଶୁଣିକି ଆଇଲୁ, କହିଲୁ ମତେ? ଆରେ ମୁଁ ଏବେ ମୁଖିଆଙ୍କ ଘରକୁ ଯାଇଥିଲି, ସେଇ ମତେ ଏ ଖବର ପୁରା ଗାଁ ସାରା କହିବାକୁ ପଠେଇଲେ। ତମର ଯଦି ବିଶ୍ୱାସ ହଉନି, ଚାଲ ମୁଖିଆଙ୍କ ପାଖରୁ ବୁଝି ଆସିବ। ହଁ ହଁ, ଚାଲ ବୁଝି ଆସିବା। ଆସ ରଘୁଆଇ, ହରିଆଇ, ଆସ ଯିବା। ମୁଖିଆ ଆଜ୍ଞା ଘରେ ଅଛନ୍ତି, ଟିକେ ଶୁଣିଯିବା ଆଜ୍ଞା। ଆରେ ଏଇ ବାଜିଆ, ମୁଁ ତତେ ଏଇ ଟିକେ ଆଗରୁ କଣ କହି ପଠେଇଲି ଆଉ ତୁ କଣ କଲୁ? ମୁଁ ତତେ କହିଲି ଯାଇ ଗାଁ ଲୋକଙ୍କୁ କହି ସତର୍କ କରିବୁ, ହେଲେ ତୁ ସବୁ ଲୋକଙ୍କୁ ନେଇ ମୋରି ପାଖକୁ ଆସିଗଲୁ। ଆଜ୍ଞା, ଆପଣ ଯାହା କହିଲେ ମୁଁ ଏମାନଙ୍କୁ କହିଲି, ହେଲେ ଏମାନେ କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୁଖିଆ ଆଜ୍ଞା, ଏ ବାତ୍ୟା ଆମକୁ କହୁଛି କି ଆଜି ସନ୍ଧ୍ୟାରେ କୁଆଡେ ବଡ ବାତ୍ୟା ହବାର ଅଛି, ଆଉ ଏ ଖବର ଆପଣ ତାକୁ ଦେଇଛନ୍ତି। ଆଜ୍ଞା, ଏ କଥା କଣ ସତ? ହଁ ସତ, ଆଜି ସନ୍ଧ୍ୟାରେ ଗୋଟେ ବଡ ବାତ୍ୟାଟେ ଆମ ଏଇ ଗାଁ ପାଖରେ ଲ୍ୟାଣ୍ଡଫଲ୍ କରିବ, ବୁଝିଲ? ଆଉ ହଁ, ଯୋଉମାନଙ୍କର ଗାଁରେ ଚାଳ ଘର ଅଛି ସେମାନେ ମୋ ଘରେ ରାତିରେ ରହିଯିବେ, ବୁଝିଲ? ହେଲେ ଆଜ୍ଞା, ବାତ୍ୟା ହବା ଦିନ ତ ପାଗ ଖରାପ ରୁହେ, ଆଉ ଆଗରୁ ନ୍ୟୁଜରେ ବି କୁହେ। ହେଲେ ଆଜି ଖରା ହଉଛି ଆଉ ନ୍ୟୁଜରେ ବି ବାତ୍ୟା କଥା କିଛି କହୁନାହିଁ। ଆପଣ କେମିତି ଜାଣିଲେ ଆଜି ବାତ୍ୟା ହବ ବୋଲି? ଆରେ ତମେ ମାନେ ତ ଜାଣିଥିବ, ମୋ ପୁଅ ରାଜୀବ ପାଣିପାଗ କେନ୍ଦ୍ରରେ ଅଛି। ସେ ଆଜି ସକାଳେ ଫୋନ କରି କହୁଥିଲା କି। ହ୍ୟାଲୋ ବାପା, ପ୍ରଣାମ। ଆରେ ତୋ ଦେହ ପା ଭଲ ଅଛି ତ? ଆଉ ଆଜି କଣ ଏତେ ସକାଳୁ ସକାଳୁ ଫୋନ କରିଦେଲୁ ଆଁ? ଦେହ ପା କଥା ପରେ କହିବି ବାପା, ହେଲେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇ ଲାଗି ସକାଳୁ ସକାଳୁ ଫୋନ କଲି। ଏବେ ମୋ କଥାକୁ ମନ ଦେଇ ଶୁଣ ବାପା। ଆଜି ଆମ ପାଣିପାଗ କେନ୍ଦ୍ରରୁ ଜଣା ପଡିଛି ଯେ ଆମ ଗାଁ ପାଖ ଦେଇ ଗୋଟେ ବଡ ବାତ୍ୟାଟେ ଲ୍ୟାଣ୍ଡଫଲ୍ କରିବ, ବୁଝିଲ? ଆଉ ଏ କଥାକୁ ତମେ ଯେତେ ଜଲ୍ଦି ପାରୁଛ ଗାଁ ଲୋକଙ୍କୁ କହି ସତର୍କ କରାଅ, ବୁଝିଲ? କାଇଁ କୋଉ ନ୍ୟୁଜରେ ତ କହୁନି ବାତ୍ୟା କଥା, ତୁ କଣ ଏମିତି କହୁଛୁ ଆଁ? ଆରେ ବାପା, ଆମ ଅଫିସର କିଛି ସିଷ୍ଟମ ଖରାପ ହେଇଯାଇଛି, ସେଇ ଲାଗି ଏ ନ୍ୟୁଜଟା କୋଉଠିକି ଯାଇନି। ଆଉ ଏ ବାତ୍ୟାର ନାଁ ଦାନା। ଯେତେ ଜଲ୍ଦି ପାରୁଛ ଲୋକଙ୍କୁ ଜଣେଇ ସତର୍କ କରାଅ, ବୁଝିଲ? ବୁଝିଲ ତ ତମେ ମାନେ, ମୁଁ ଏମିତି ଜାଣିଲି। ଆଉ ହଁ, ଏ ମହାବାତ୍ୟାର ନାଁ ଦାନା। ହେ ଭଗବାନ, ଇଏ ତମେ କଣ କଲ? ଦାନା ବାତ୍ୟା ଆସୁଛି ଆମ ମୁହଁରୁ ଦାନା ଚଢେଇ ନବା ପାଇଁ। ହେ ଭଗବାନ, ବଞ୍ଚାଅ ଆମକୁ, ବଞ୍ଚାଅ ଭଗବାନ। ହେ ଚୁପ୍ ରୁହ ମ, ତମେ କିଛି ନ ଜାଣି ଦାନା ଛଡେଇ ନବ, ଦାନା ଛଡେଇ ନବ। ଚୁପ୍ ରୁହ ଟିକେ। ଦେଖ, ମୋ କଥା ମାନ, ଆମ ହାତରେ ଅଳ୍ପ ସମୟ ଅଛି। ସନ୍ଧ୍ୟା ହବା ଆଗରୁ ଆମେ ସତର୍କ ହେଇଯିବା। ଜଲ୍ଦି ଯାଅ, ଯିଏ ଆମ ଘରେ ଆସି ରହିବାର କଥା ଜଲ୍ଦି ଜିନିଷ ପତ୍ର ଆଣି ରହିଯାଅ, ଜଲ୍ଦି ଯାଅ। ଦେଖିଲ ତ ତମେ ମାନେ, ସନ୍ଧ୍ୟା ହଉ ହଉ ପବନ ବର୍ଷା ଆରମ୍ଭ ହେଇଗଲାଣି। ଇଏ ଆହୁରି ଜୋରେ ହବ। ତମେ ମାନେ ଯିଏ ଆସିବାର କଥା ସମସ୍ତେ ଆସିଗଲ ତ? ଆଜ୍ଞା, ସମସ୍ତେ ଆସିଗଲେ। ଠିକ ଅଛି, ସେ କବାଟଟା ଦେଇଦେ। ଆଉ ତମ ମାନଙ୍କ ପାଇଁ ଆମ ଘରେ ରୋଷେଇ ହେଇଛି, ସମସ୍ତେ ଆରାମସେ ଖାଇବ, ବୁଝିଲ? ଆଜ୍ଞା, ଆପଣଙ୍କ ପରି ଲୋକ ଥିବା ଯାଏ ଆମ ଗାଁରେ କାହାର କିଛି ଅସୁବିଧା ହବ ନାହିଁ। ଶୁଣ ସମସ୍ତେ, ବାହାରେ ବାତ୍ୟା ଭୟଙ୍କର ହେଲାଣି। ଏବେ ସମସ୍ତେ ତ ଖାଇସାରିଲଣି, ସମସ୍ତେ ବସି ରାତି ସାରା ଭଗବାନଙ୍କ ନାମ ଜପ କର। ଭଗବାନଙ୍କ ଦୟାରୁ ଭଲରେ ଭଲରେ ରାତିଟା କଟିଯାଉ, ଆଉ ସେ ଦାନା ବାତ୍ୟା ତା ବାଟରେ ଚାଲିଯାଉ। ଆଜ୍ଞା, ଗାଁରେ ଅଳ୍ପ ଅଳ୍ପ ନଷ୍ଟ ହେଇଛି। କିଛି ଲୋକଙ୍କର ଘର ଭାଙ୍ଗିଛି, କିଛି ଗଛ ଉପୁଡିଛି, ବାସ୍ ଏମିତି କିଛି କିଛି କ୍ଷୟକ୍ଷତି ହେଇଛି। ଶୁଣ, ଗାଁରେ ଯାହାର ବି ଘର ଭାଙ୍ଗିଛି କି ଆଉ କିଛି କିଛି କ୍ଷୟକ୍ଷତି ହେଇଛି, ତାକୁ ମୁଁ ତାର ସବୁ କ୍ଷତିର ପୂରଣ କରିବି, ବୁଝିଲ? ହଉ, ବାତ୍ୟା ତ ଗଲାଣି, ଏବେ ତମେ ମାନେ ଘରକୁ ଯାଅ। ମୁଁ କାଲି କହିନଥିଲି, ଆପଣ ଆମ ସହିତ ଥିବା ଯାଏ ଆମେ ଏମିତି ଗୋଟାଏ କଣ 100ଟା ମହାବାତ୍ୟାକୁ ବି ସାମ୍ନା କରିପାରିବୁ।